वेलकम माय यूट्यूब चैनल मिस्टर निराकार सांग मैंने आज वीडियो गड़कुजंग कुंज बिहारी बाहुड़ा यात्रा वीडियो लाइक
ସାଙ୍ଗମାନେ ଦେଖିପାରୁଥିବେ ଧୀରେ ଧୀରେ ଭକ୍ତଙ୍କ ଗହଳି ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। चलो चलो चलो
କାଳିଆର ରଥ ପହଞ୍ଚିଗଲାଣି। ପ୍ରଭୁ ଜଗନ୍ନାଥ ଭକ୍ତ ବହୁତ ଆନନ୍ଦମୟରେ ଭକ୍ତି ସ୍ୱରରେ ନାଚୁଛନ୍ତି। ସାଙ୍ଗମାନେ ନିଶ୍ଚିତ ମୁଁ ଦେଖେଇବି। ଆଜି ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ସବୁ ସାଙ୍ଗମାନଙ୍କର ଏମିତି ଭଲ ପାଇବା ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଆସିବ। ଜୟ ଜଗନ୍ନାଥ, ଜୟ ଭକ୍ତ। ଦେଖିପାରୁଥିବେ ସାଙ୍ଗମାନେ ଗୀତର ତାଳ ତାଳେ ଭକ୍ତ ନାଚୁଥିଲେ। ଜଗାର ଦର୍ଶନ ସିଂହଦ୍ୱାର ସାମ୍ନାରେ ଜଗା କେତେ ଭକ୍ତଙ୍କ ସୁଅ ଛୁଟି ଚାଲିଛି। ଯାହାକି ଜୟ ଜଗନ୍ନାଥ ଏମିତି ନିରାଖଳା ଲାଗିଥାଉ। ଭକ୍ତଙ୍କ ମନରେ ଭାବନା ଆନନ୍ଦମୟ ହଉ। ଜୟ ଜଗନ୍ନାଥ, ଜୟ ବାବା।